ସାଇକୋଲୋଜି ଅନୁସାରେ ପାଖାପାଖି 80% ପୁରୁଷ ପ୍ରଥମ କରି କୌଣସି ମହିଳାଙ୍କ ସହିତ ମିଶିବା ସମୟରେ ଖୋଲାଖୋଲି ହେଉ କିମ୍ବା ଲୁଚା ଛପାରେ ସେ ତାଙ୍କର ସ୍ତନକୁ ହିଁ ଚାହିଁଥାନ୍ତି। ମନୋବିଜ୍ଞାନ କୁହାଯାଏ ଜଣେ ପୁରୁଷ ନିଜ ବୟସ ଠାରୁ କମ୍ ଏବଂ ଜଣେ ନାରୀ ନିଜ ବୟସ ଠାରୁ ଅଧିକ ବୟସର ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁଠାରୁ ଅଧିକ ଆଗ୍ରହୀ ହୋଇଥାନ୍ତି। ସଫଳତା ସବୁଦିନ ମିଳିନଥାଏ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳିବ। ସାଇକୋଲୋଜି କୁହାଯାଏ ଯଦି ଆପଣଙ୍କର ହସ୍ତମୈଥୁନ କରିବାର ଅଭ୍ୟାସ ଥାଏ ତେବେ ଆପଣ ଯେତେ ବି ମହିଳାଙ୍କ ସହିତ ସମ୍ପର୍କ ରଖନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ହସ୍ତମୈଥୁନ କରିନାହାନ୍ତି ଆପଣ କେବେ ବି ସନ୍ତୁଷ୍ଟ ହେବେନି। ମନରେ ହଜାର ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଏ ଦୁନିଆ ମୁହଁକୁ ହିଁ ଦେଖିଥାଏ, ମନକୁ ନୁହଁ। ନିଜ ବିଷୟରେ ସର୍ବଦା ଭଲ ଭାବନ୍ତୁ, ଖରାପ ତ ଲୋକମାନେ ଭାବେ ହିଁ ଦେବେ। କ'ଣ ଆପଣ ଜାଣନ୍ତି କି ଯଦି କିଛି ବେଲପତ୍ର ରସରେ କିଛି ମହୁକୁ ମିଶାଇ ଆପଣ କିଛି ଦିନ ପର୍ଯ୍ୟନ୍ତ ନିଜ ଯନ୍ତ୍ର ଉପରେ ମାଲିସ କରନ୍ତି ତେବେ ଏହା ଆପଣଙ୍କ ଯନ୍ତ୍ରକୁ ଟାଇଟ୍ ଏବଂ ମଜବୁତ ବନାଇଥାଏ, ଆଉ ଏହା ଆୟୁର୍ବେଦିକ ପ୍ରମାଣିତ। କ'ଣ ଆପଣ ଜାଣନ୍ତି କି ସମ୍ବୋଧ ବନାଇବା ସମୟରେ ଜଣେ ନାରୀର ଗୁପ୍ତାଙ୍ଗ ନିଜ ଆକାର ଠାରୁ 8 ଗୁଣ ମାତ୍ରାରେ ବଢ଼ିପାରେ। ସାଇକୋଲୋଜି କୁହାଯାଏ ଯେତେବେଳେ ଜଣେ ପୁରୁଷ ଧନବାନ ବନିଥାଏ ସେ 1ରୁ ଅଧିକ ନାରୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହିଁଥାନ୍ତି, କିନ୍ତୁ ତାର ଠିକ୍ ବିପରୀତ ଯେତେବେଳେ ଜଣେ ନାରୀ ଧନବାନ ବନିଥାଏ ସେ ସେତେବେଳେ ଚିନ୍ତା କରିଥାଏ ଯେ ତା ଜୀବନରେ କୌଣସି ବି ପୁରୁଷର ହିଁ ଆବଶ୍ୟକ ନାହିଁ। ଏକ ଷ୍ଟଡି ଅନୁସାରେ ଭାରତର ପ୍ରାୟ ଅଧିକାଂଶ ଲୋକ ନିଜର କୌଣସି ନା କୌଣସି ବନ୍ଧୁବାନ୍ଧବଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଇଚ୍ଛା କରିଥାନ୍ତି। ସାଇକୋଲୋଜି ଅନୁସାରେ ଜଣେ କୁମାରୀ ନାରୀ ତୁଳନାରେ ଜଣେ ବିବାହିତା ନାରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ସବୁଠାରୁ ଅଧିକ ଆଗ୍ରହୀ ହୋଇଥାନ୍ତି। ଏକ ରିସର୍ଚ୍ଚ ଅନୁସାରେ ନାରୀ ପୁରୁଷଙ୍କ ତୁଳନାରେ ସବୁଠାରୁ ଅଧିକ ଖରାପ ସ୍ୱପ୍ନ ଦେଖନ୍ତି। କୌଣସି ଦିନ ଯଦି ଆପଣଙ୍କ ସାମ୍ନାକୁ କୌଣସି ସମସ୍ୟା ଆସେ ତେବେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣ ଭୁଲ ରାସ୍ତାରେ ହିଁ ଚାଲୁଛନ୍ତି। ସାଇକୋଲୋଜି ଅନୁସାରେ 90% ମହିଳା ଶାରୀରିକ ସମ୍ପର୍କ ସମୟରେ ଅନ୍ଧାରକୁ ହିଁ ପସନ୍ଦ କରନ୍ତି। ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଧଳା ପିଆଜ ରସରେ କିଛି ମହୁକୁ ମିଶାଇ ଖାଇବା ଦ୍ୱାରା ଧାତୁର ପତଳାପଣ ଦୂର ହୋଇ ଧାତୁ ଶୀଘ୍ର ବୃଦ୍ଧି ହୋଇଥାଏ।